ହ୍ୟାଲୋ, ହାଏ, ନମସ୍କାର। ଆଜିର ହେଉଛି ଶୁଭ ଦୀପାବଳି ଦିନରେ ଆପଣମାନଙ୍କ ସହିତ ମୁଁ ସେୟାର କରିବାକୁ ଯାଉଛି ଆଜି ଦିନରେ ଆମେ କ'ଣ କଲୁ। ସକାଳୁ ସକାଳୁ ସ୍ୱାମୀ ବାହାରି ଗଲେ ଡେକୋରେସନ୍ କରିବା ପାଇଁ, ଛାତରୁ ବାଲକୋନି ପର୍ଯ୍ୟନ୍ତ, ତାପରେ ମେନ୍ ଡୋର୍, ସବୁଆଡ଼େ ସେ ବହୁତ ଭଲ ଭାବରେ ମନ ଦେଇକି ଡେକୋରେଟ୍ କରୁଛନ୍ତି, କାହିଁକିନା ବହୁତ ବର୍ଷ ପରେ ସେ ଏଇ ବର୍ଷ ହିଁ ଆମ ସହିତ ଅଛନ୍ତି। ଆଉ ସେଥିପାଇଁ ଏଇ ବର୍ଷର ଦୀପାବଳିଟା ଆମମାନଙ୍କ ପାଇଁ ଟିକେ ଅଲଗା। ତ ଆମେ ଭାବିଛୁ ଟିକେ ଭଲ ଭାବରେ ସେଲିବ୍ରେଟ୍ କରିବୁ। ତ ଡେକୋରେସନ୍ କାମ ଆମର ତାଙ୍କର ପ୍ରାୟ ସରିଗଲାଣି। ତାପରେ ମୁଁ ବସିଲି କିଚେନ୍ କାମ ସାରି ରଙ୍ଗୋଲି ବନେଇବା ପାଇଁ, କାହିଁକିନା ଆମ ସୋସାଇଟିରେ କମ୍ପିଟିସନ୍ ଚାଲିଛି ଯେ କିଏ କେତେ ଭଲ ରଙ୍ଗୋଲି ବନେଇବ, କି ଯିଏ ଫର୍ଷ୍ଟ ପ୍ରାଇଜ୍ ନେବ ତା ପାଇଁ କିଛି ଗୋଟେ ସ୍ପେଶାଲ୍ ଗିଫ୍ଟ ହ୍ୟାମ୍ପର୍ ଅଛି। ତ ଏପଟେ ମନ ଦେଇ ଯେତିକି କିଚେନ୍ କାମ ସାରି ସାରିଲା ପରେ, ତାପରେ ଛୁଆ ଧନ୍ଦା ସମ୍ଭାଳି ସାରିଲା ପରେ ଯେତିକି ଟାଇମ୍ ମିଳିଛି ସେତିକିରେ ଚେଷ୍ଟା କରିଛି ଟିକେ ହାଲକା ଫୁଲକା କ'ଣ ଗୋଟେ ରଙ୍ଗୋଲି ବନେଇବା ପାଇଁ। ଏଇଠି ଦେଖନ୍ତୁ, ମୋର ରଙ୍ଗୋଲି ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି ଆଉ I M so happy. ଆପଣମାନେ ବି କେମିତି ଆପଣଙ୍କର ରଙ୍ଗୋଲି ବନାଉଛନ୍ତି, ଦୀପାବଳି ସେଲିବ୍ରେଟ୍ କରୁଛନ୍ତି, ସେଇଟା ବି ଆପଣମାନେ ଜଣେଇବେ। ତାପରେ ମୁଁ ବସିଗଲି ଦିଆ ସଜାଇବା ପାଇଁ। ସବୁଥିରେ ତେଲ ଦେଇ ଆଉ ସଳିତା ଦେଇ ରେଡ଼ି କରିକି ରଖିଦେଉଛି, କାହିଁକିନା ଟିକେ ଟିକେ ସନ୍ଧ୍ୟା ହେଇ ଆସିଲାଣି। ନିଜେ ଫ୍ରେଶ୍ ହେଇଗଲା ପରେ ଦୀପ ଲଗାଇବାକୁ ପଡ଼ିବ, କାହିଁକିନା ଏଇ ଦେଖନ୍ତୁ, ପ୍ରଥମେ ମୋର ଘର କେମିତି ଡେକୋରେସନ୍ ହେଇଛି ମୁଁ ଆପଣଙ୍କୁ ମୋର ପୂଜା ଘରରୁ ଦେଖାଉଛି। ଦେଖନ୍ତୁ, ପୂଜା ଘର କେମିତି ଡେକୋରେସନ୍ ହେଇଛି। ଏଇଠି ପୁରା ଏଇ ଯେଉଁ ଦୀପଟି ନା ମୋତେ ବହୁତ ସୁନ୍ଦର ଲାଗିଲା, ମୁଁ ତାକୁ କିଣିକି ଆଣିଛି। ଏବେ ତ ପୂଜା ଘର ଦେଖିଲେ, ଏବେ ଚାଲ ତ ସବୁଠୁ ସ୍ପେଶାଲ୍ ସ୍ପେସ୍ ହେଉଛି ଆମର ବାଲକୋନି। ଦେଖନ୍ତୁ, ଆମ ବାଲକୋନି କେମିତି ଲାଗୁଛି। ସମସ୍ତଙ୍କ ଘର ଡେକୋରେଟ୍ ହେଇଛି। ଆକ୍ଚୁଆଲି ଦୀପାବଳିଟା ବହୁତ ସୁନ୍ଦର ଲାଗେ, ସବୁଆଡ଼େ ଲାଇଟ୍ ପଡ଼ିଥାଏ, କରିଥାଏ, କେତେ ସୁନ୍ଦର ଲାଗେ। ଦେଖନ୍ତୁ, ଏଇଟା ହେଉଛି ମୋର ଫ୍ରଣ୍ଟ ଭ୍ୟୁ। ଘର କେମିତି ଡେକୋରେସନ୍ ହେଇଛି। ମୁଁ ସବୁ ଦୀପକୁ ୱାଲ୍ ଉପରେ ରଖିଦେଇଛି ଆଉ ସୋସାଇଟିରେ ସମସ୍ତଙ୍କର ଘର ଡେକୋରେସନ୍ ହେଇଛି। ବହୁତ ବଢ଼ିଆ ଲାଗୁଛି। ଦୀପାବଳିଟା ବର୍ଷରେ ଥରେ ଆସୁନା କାହିଁକି, କିନ୍ତୁ ବହୁତ ଆମମାନଙ୍କ ମନରେ ଯେଉଁ କୁହନ୍ତି ପଜିଟିଭ୍ ଭାଇବ୍ସ ଦେଇଯାଏ। ଇଏ ଦେଖନ୍ତୁ, ଏଇଟା ହେଉଛି ମୋର ରଙ୍ଗୋଲି। ଏବେ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲା ପରେ, ତା ସହିତ କ୍ୟାଣ୍ଡେଲ୍ ଲାଗିଗଲା ପରେ ବେଶୀ ସୁନ୍ଦର ଲାଗୁଛି। ଏଇଟା ହେଉଛି ଘରର ଏଣ୍ଟ୍ରି। ଦୀପାବଳିରେ ଯାହା ହଉ କି ନ ହଉ, କିନ୍ତୁ ଘର ଡେକୋରେସନ୍, ରଙ୍ଗୋଲି, କ୍ୟାଣ୍ଡେଲ୍, ଲିଚୁ, ଏଇସବୁ ତ ହେବା ନିହାତି ଦରକାର। ମୋତେ ନା ବାର ବାର ଘରର ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେଉଛି ଆଉ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଇଚ୍ଛା ହେଉଛି। ଆଉ ଏଇଟା ଗୋଟେ ସୁଇଟ୍ ମେମୋରି ହେଇକି ରହିଯିବ, ସେଇଥିପାଇଁ ଏଇ ଭିଡ଼ିଓଟା କ୍ୟାପଚର୍ କରାହେଉଛି। ତାପରେ ସବୁ ଡେକୋରେସନ୍ ସରି ସାରିଲା ପରେ, ଫ୍ରି ହେଇଗଲା ପରେ ଆମେ ବାହାରୁଛୁ ସୋସାଇଟିକୁ। ଏବେ ଟାଇମ୍ ଆସିଗଲା ବାଣ ଫୁଟେଇବାର। ମୁଁ ତ ବାଣ ଫୁଟାଏନି, ବଟ୍ ଇଏ ବହୁତ କ୍ରେଜି ଏଥର ବାଣ ଫୁଟେଇବା ପାଇଁ ଆଉ ମୁଁ ତାଙ୍କୁ ଦେଖିକି ଖୁସି ହେଉଛି। ସେ ବହୁତ ଏକ୍ସାଇଟେଡ଼ ହେଇକି ଫୁଟଉଛନ୍ତି। ତାପରେ ଏବେ ଆସିଲୁ ଆମେ ମନ୍ଦିରକୁ। ବ୍ରାହ୍ମଣ ନନା ଆସିଯାଇଛନ୍ତି ଆଳତି କରିବା ପାଇଁ। ଆଳତି ସହିତ ଏପଟେ କୁମ୍ପି ବାଣ ବି ଲଗା ହେଇଗଲାଣି। ଲକ୍ଷ୍ମୀ ନାରାୟଣଙ୍କର ଆଳତି ସରିଗଲା। ଏବେ ଆମେ ସୋସାଇଟିରେ ସମସ୍ତେ ରେଡ଼ି ହେଇକି ବାହାରିଲୁ, ସମସ୍ତେ ମିଶିକି ସବୁ ଘରମାନଙ୍କର। ଏବେ ଆମେ ଟିକେ ମଜା କରିବୁ, ସମସ୍ତେ ମିଶିକି ବାଣ ଫୁଟେଇବୁ ଆଉ ଦେଖିବା କେମିତି ଟାଇମ୍ କଟୁଛି। ଦେଖନ୍ତୁ, ଟିକେ ପରେ ଟିକେ ଦୀପରେ ବି ପୁଣି ତେଲ ଦେବାକୁ ପଡ଼ୁଛି ନା, ନହେଲେ ଦୀପ ଲିଭିଯିବ। କୁହନ୍ତି ଆଜି ଦିନରେ ଘର ଟୋଟାଲ୍ ଅନ୍ଧାର ହେବା କଥା ନୁହେଁ, ଚାରିଆଡ଼େ ଯେମିତି ଲାଇଟ୍ ରହିବ। ବଡ଼ ବଡ଼ୁଆ ଡକା ହେବାର ବି ଅଛି, ବଟ୍ ବଡ଼ ବଡ଼ ଆମ ଗାଁରେ ଡକା ହେଉଛି, ବାପା ମା' ଡାକୁଛନ୍ତି। ଦେଖନ୍ତୁ, ଆମ ସୋସାଇଟିରେ ସମସ୍ତେ ଲେଡ଼ିଜ୍ ଏବେ ଏକାଠି ହେଇଯାଇଛନ୍ତି ଆଉ ସମସ୍ତେ ରେଡ଼ି ହେଇକି ଛିଡ଼ା ହେଇଯାଇଛନ୍ତି, କେମିତି ସେମାନେ ଭଲସେ ଫଟୋ କ୍ଲିକ୍ କରିବେ। ବଟ୍ ସେମାନେ ଜାଣିନାହାନ୍ତି ଯେ ମୁଁ ଫୋନ୍ରେ ଭିଡ଼ିଓ ବନାଉଛି ବ୍ଲଗ୍ ପାଇଁ। ଏବେ ଖାଇବା ରେଡ଼ି ହେଇଯାଇଛି, ପୁରୀ ମଟର ତରକାରୀ ଆଉ ପୋଟଳ କଷା। ଛୁଆମାନେ ପୁରା ଆରାମସେ ଡେଉଁଛନ୍ତି, ମଜା କରୁଛନ୍ତି। ସେ ବି ଖେଳି ଖେଳିକା ଟାୟାର୍ଡ଼ ହେଉନାହାନ୍ତି, ବଟ୍ ଆମେ ତ ଅଲରେଡ଼ି ଟାୟାର୍ଡ଼ ହେଇଗଲୁଣି। ଏବେ ଖାଇବା ସରିଲା, ବଟ୍ ମୁଁ ମୋର ରଙ୍ଗୋଲି ପାଖରେ ଭିଡ଼ିଓ ବନେଇବା ପାଇଁ ଭୁଲି ଯାଇଥିଲି। ଲାଷ୍ଟରେ ଆସିକି ଟିକେ ଭିଡ଼ିଓ ବନେଇଦେଲି। ଆଜି ଆପଣମାନଙ୍କୁ କେମିତି ଲାଗିଲା ଜଣେଇବେ। ରହିଲି, thank you.